जगन्नाथ जय उर्फा प्रथम समस्त उर्फा टीम रो मेंबर मान धन्यवाद जनवाक चाहिए जो मैंने लेहिया एकेडमी पहुँची निजर गुरुत्वपूर्ण समय को देकरी आमपाई लड़ापी आग को आसी फर्स्ट ऑफ ऑल बहुत बहुत धन्यवाद देवाक चाहिए जो मैंने आमरीपाई आमर भविष्यपाई आमर फार्मासी जीतिर मानने टेकटा को रखापी बहुत चेष्टा सत प्रमाण भाव में बहुत चेष्टा कर लगी एवं बहुत फार्मासी भाई भी मानू ग्रुप सह जड़ित हो बहुत प्रकार चेष्टा करने को लगी किंतु गोटे कथा होउजे कि सेमान तो चेष्टा कर चली शत प्रतिशत चेष्टा कर लगी आम जो मैंने एवं रिसेंटली पास आउट हो कि बी फार्म पास आउट हो कि डी फार्म पास आउट हो आटलिस्ट से ग्रुप्रे आम जड़ित हो पारा ना कौन प्रकार गोटे संगठन में जाग देकरी सहयोग करटलिस्ट किसी स्वर उत्तोलन नक आम ग्रुप्र पचरे तो आटलिस्ट ठिया हो पार जितक मानने पढ़ुवा अवस्था हो कि रिसेंटली पास आउट अवस्था हो आटलिस्ट आम जा खाली पछपटे ठिया हवाटा हूँ मेन जिनस जेकोसी ग्रुप्रे गोटे मीटर आरेन्जमेंट हो मीटिंग्रे जॉइन करवा बहुत गुड़े सिस्टमेटिकली मान काम गुड़े कर आटलिस्ट आम गोटे पपुलेसन जो आम दाबीपत रखा चाहूचे से मानक आम देखार अच्छे कि आमर मानने पपुले आम सहित मानने फार्मासीस्ट लोक मान सहित आम सहित भारी मात्रा रे पिलाने कैंडिडेट अच्छा से मैंने जानवा दरकार सरकार को जनवा दरकार सरकार तो बोका आप जानते सरकार बोका नुह बहुत चलाक मत मत से बहुत चलाक बहुत माने चालाकी सहित बहुत कार्य कर लगी बहुत माने फार्मासी मान सहित बहुत अन्या सब प्रकार से देखिपर फार्मासी पिला सहित देख अलग जहाँ किसी से सब जिन देखिपर कि फार्मासी पिला भाई मान सहित जिते सब जिते कष्टर अन्याय मारपीट जहाँ भी हो देखिपर आ सही भी पार ताकू टॉयलेट से करी सरकार टॉयलेट करी पारिबो एते सबू पांडियन 5T सर्च जीव हेकिरी एते सबू गाँ गहली एठी को भत्ता न मिलला कि ये न मिलला कि अरे गोटे लोकर माने मानसिक चिंतार भितर रहिबा दरकार तांकर मानसिक चिंता भितर रहिबा दरकार जिते सबू टंकिकिया चावल दे दियो जहाँ दे दियो जहाँ सबू तुम्हें दे दियो गोटे लोक रोग को गोटे लोक को रोग हेले से कौन कर ताकु उपयुक्त चिकित्सा रोग हला मात्र ताकु उपयुक्त चिकित्सा मिलवा दरकार होची निहाती दरकार निहाती उपयुक्त गोटे साधारण आशु चिकित्साटे दरकार निज गाँ गहली रे प्राइमरी हेल्थ केयर सेंटर हो उपयुक्त उपयुक्त लोक मान द्वारा उपयुक्त चिकित्साटे से लोक को मिलवा दरकार जिते तुम समय सुविधार जिते सुविधार जिनपत जहाँ भी जोगे दि से लोक को उपयुक्त चिकित्साटे दे सामाजिक परिस्थिति भितर बंची पार निज को स्ट्रगल कर किंतु से जापार ना बिना डक्टर अनुपस्थित बिना डक्टर गोटे गोटे जगार भी एमती एक एक गवर्नमेंट जगह अच्छी गवर्नमेंट हॉस्पिटल अच्छी जोटी बिना डाक्तर रे बिना नर्स रे बिना अन्य कोनोसी सरकारी मेडिकल स्टाफ को द्वारा बिना कोनोसी स्टाफ को द्वारा माने केवल गोटे गोटे फार्मासिस्ट ही पूरा होल हॉस्पिटल को भी चलते हैं बहुत वर्षर ओडिशा गवर्नमेंट हॉस्पिटल रे बहुत वर्षर यह सिस्टम चली आसी आ सरकार चाहूँ कि यही सिस्टम आगे एमती चलू सो आम ये फार्मासिस्ट मैंने होंगे बोका आम भूतेकरी बहुत प्रकार भ्रांत धारणा देखेकरी माने तांको दरमा काटी तांकर ग्रेड पे काटी सब प्रकार सिस्टम आम काटिकी तंटी चिपिकी आम गवर्नमेंट को सुविधा देदेबू कहीं गोटे डॉक्टर को हेटी जाए कि आपॉइंटमेंट करेबू कि गोटे डॉक्टर को जॉइन करेबू ताको हेटी 50-60 हजार देवाक पड़ो मस दूरिया 50-60 हजार तो बहुत कम कहीदेली 80-90 हजार तक मसिक आय देवा पड़ो तेणुक फार्मासीस्ट गुरा रखीदे टाँह 20-30 हजार जीवन जाक से जो हस्पिटाल काटिदेवे भल तर भी सेवा देवे या तो गोटे गवर्नमेंट चिंताधारा आम ओडिशा गोटे गवर्नमेंट ना आम ओडिशा गवर्नमेंट चिंताधारा जिते सबू मानने आवेरनेस प्रोग्राम करते सब आम 5T सचिव बुलिकी गाँ गहली बुलिकी जिते सब आवेरनेस प्रोग्राम मैंने करलेक्शन तो आसला के आवेरनेस प्रोग्राम कर जाचु से सब गाँ बुलवा अपेक्षा बर्तमान गोटे सजेसन होतक अच्छी ओडार जितक गाँव रु हस्पिटाल अच्छी आटलिस्ट केतटा हस्पिटाल को सी गले मानने चेकिंग भेरिफिकेसन के हॉस्पिटल को गले चेकिंग एवं दिन रिसेंटली जो भाई फेमस होती आर्मी भाई
ସିଏ ଆମ ଓଡ଼ିଶା ବିଷୟରେ ଆମ ଓଡ଼ିଶାର ସବୁ ବଖାଣୁଥିଲେ, ସବୁ ଗୁଣଗାରମିଳା କଥା ସବୁମାନେ କହୁଥିଲେ, ଆଉ ତାଙ୍କୁ ଜବାବ ମାଗୁଥିଲେ, ପାଣ୍ଡିଆନ ସାର୍ଙ୍କୁ ଜବାବ ମାଗୁଥିଲେ। ସେହିପରି ଆମେ ଏହି ମୁଁ ଏହି ଭିଡ଼ିଓ ମାଧ୍ୟମରେ 65,000 ଫାର୍ମାସିଷ୍ଟ ଭାଇଙ୍କର କିଛି ପ୍ରଶ୍ନର ଉତ୍ତର ମାଗୁଛି। 65,000 ଫାର୍ମାସିଷ୍ଟ ଭାଇଙ୍କର ନ୍ୟାୟ ପାଇଁ ତା'ର ଯେଉଁ ସବୁ ଆମେ ଯେଉଁ ସବୁ ତାଙ୍କ ପ୍ରତିରେ ଦାୟୀପତ୍ର ରଖିଛୁ, ସେ ଦାୟୀପତ୍ରର ପ୍ରଶ୍ନର ଉତ୍ତର ଆମେ ମାଗୁଛୁ। ଆମେ 65,000 ଫାର୍ମାସିଷ୍ଟ ଭାଇମାନେ ଆଗାମୀ ଇଲେକ୍ସନରେ ଆମର ବି ମତଦାନ ଦେବାର ଯୋଗ୍ୟତା ବି ଆମ କତିରେ ଅଛି। ଆଗାମୀ ଇଲେକ୍ସନରେ ଆମେ ବି ଉଚିତ ଦଳକୁ, ଉଚିତ ମାନେ ଜନତା ପାର୍ଟିକୁ ଦେଖି, ଉଚିତ ମାନେ ଦଳକୁ, ରାଜନୈତିକ ଦଳକୁ ଆମେ ବି ଦେବୁ। ଉଚିତ ରାଜନୈତିକ ଦଳକୁ ଆମେ ବି ଭୋଟ ଦେବାର ଆମର କ୍ଷମତା ଅଛି। ମତଦାନ ଦେବାର ବି ଆମର ଆଗାମୀ ଇଲେକ୍ସନରେ 65,000 ଭୋଟର ମତଦାତାମାନେ ଫାର୍ମାସିଷ୍ଟ ଭାଇମାନେ ତାଙ୍କର ପରିବାର ଆଟଲିଷ୍ଟ 2-3 ଜଣକୁ ଆମେ ଯଦି ତାଙ୍କ ପରିବାର ଆଟଲିଷ୍ଟ ଆମେ ଯଦି 2-3 ଜଣକୁ ମିଶାଇ ଦେବା 65,000 ମଲ୍ଟିପ୍ଲାଏ 2-3 ହଜାର, 2 ଲକ୍ଷ ଭୋଟର ମତଦାତା ହେଉଛନ୍ତି। ଆଉ ଏ ସରକାର ଜାଣି ରଖିବା ଦରକାର ଯେ ଗୋଟିଏ ମତଦାତା କେତେ ତାଙ୍କ ପାଇଁ ମୂଲ୍ୟବାନ। ଆଉ ଗୋଟିଏ ମତଦାତା ସର୍ଟେଜରେ ହିଁ ଗୋଟେ ସରକାର ମାନେ ତଳେ ପଡ଼ିଯାଏ। ତେଣୁକରି ଆମ ସହିତ ଅନ୍ୟାୟ ହେଉଥିବା ଅନ୍ୟାୟକୁ ତୁରନ୍ତ ପ୍ରତିକାର ହେବା ଦରକାର, ନହେଲେ ଆଗାମୀ ଇଲେକ୍ସନ୍ କିମ୍ବା ଆଗାମୀ ମତଦାନ ସମୟରେ ଆମେ ଉପଯୁକ୍ତ ମାନେ ସରକାର ଗଠନ କରିବାକୁ ବାଧ୍ୟ ହେବୁ। ଯଦି ଯେଉଁ ସରକାର ଆମର ସେସବୁ ଦାବିପତ୍ର ଗ୍ରହଣ କରିବାକୁ ମାନେ ରେଡ଼ି ଥିବ, ସେହିଭଳି ସରକାରକୁ ଆମ ଓଡ଼ିଶାରେ ଦେଖିବାକୁ ଆମେ ଚାହିଁବୁ। ନହେଲେ ନାହିଁ, ସେସବୁ ଜିନିଷ ବହୁତ ଆଗରୁ ସେମାନେ ସବୁ ଚାଲୁଥିଲା। ଫାର୍ମାସିଷ୍ଟମାନେ ବହୁତ ମାନେ କମ୍ ଗ୍ରେଡ଼ ପେରେ, କମ୍ ବେତନରେ ସେମାନେ ଖଟିକି ଚାଲି ଦେଉଥିଲେ। ଆଜିକାଲି ଯେଉଁଭଳିଆ ମହଙ୍ଗାଇ ହେଲାଣି, ଜିନିଷପତ୍ର ଯାହା ସବୁ ହେଲାଣି, ସେସବୁ ଜିନିଷ କରିହେବନି, ସେଇଟା ଗଲା। ଦ୍ୱିତୀୟ କଥା ହେଉଛି ଫାର୍ମାସିଟିକାଲ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଛାଡ଼ିଦେଲେ, ବହୁତ ଓଡ଼ିଶାକୁ ଛାଡ଼ିଦେଲେ। ଆପଣ ଭାଇମାନେ ଏ ସରକାର ଜାଣି ରଖିବା ଦରକାର, ଓଡ଼ିଶାକୁ ଛାଡ଼ିଦେଲେ, ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପରେ ଛାଡ଼ିଦେଲେ ଭାରତରେ ଯେତେ ସବୁ ମାନେ ଅଛି, ଆମର ରିମୋଟ୍ ଏରିଆର ଯେତେ ସବୁ ଷ୍ଟେଟ୍ ମାନେ ଅଛି, ସେ ଷ୍ଟେଟ୍ରେ କେତେ ନାମୀ ଦାମୀ ଫରେନ୍ କମ୍ପାନୀର ଫାର୍ମାସିଟିକାଲ ଇଣ୍ଡଷ୍ଟ୍ରି ମାନେ ଅଛି। ଆମର କହିବା କଥା, ଯଦି ଏ ସରକାର କତିରେ ମାନେ ଫାର୍ମାସି ପିଲାମାନଙ୍କୁ ରିକ୍ରୁଟ୍ କରିବାର, ମେଡ଼ିକାଲ ହେଲା କି ପବ୍ଲିକ୍ ସେକ୍ଟରରେ ଫାର୍ମାସିଷ୍ଟ ପିଲାମାନଙ୍କୁ ରିକ୍ରୁଟ୍ କରିବାର କ୍ଷମତା ନିଜ ପାଖରେ ନାହିଁ, ସରକାର ପାଖରେ ଯଦି ନାହିଁ, ସିଏ ଏ ପିଲାମାନଙ୍କ ପାଇଁ ଗୋଟେ ବିକଳ୍ପ ଉପାୟ ଖଞ୍ଜିବା କଥା। ସେ ଉପାୟଟି ହେଲା କି ବିଭିନ୍ନ ପ୍ରକାର ଫାର୍ମାସିଟିକାଲ ଇଣ୍ଡଷ୍ଟ୍ରି ମାନେ ମରୁଛନ୍ତି ଖାଲି, ମାନେ ପରମିସନ ପାଇକିରି ସେମାନେ କେମିତି କ'ଣ ପରମିସନ ଗଭର୍ଣ୍ଣମେଣ୍ଟ ଟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପରମିସନ ପାଇକିରି ସେମାନେ ପ୍ଲାଣ୍ଟ ଖୋଲିବା ପାଇଁ ମାନେ ଖାଲି ଖୋଜି ବୁଲୁଛନ୍ତି, ଷ୍ଟେଟ୍ ଖାଲି ଖୋଜି ବୁଲୁଛନ୍ତି। ଆପଣ କ'ଣ ଏତେ ବଡ଼ ସରକାର ଏତେ ବର୍ଷରୁ ରହିଛନ୍ତି, ଆପଣ କ'ଣ ଏଇ ପିଲାମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ପାଇଁ ଆଟଲିଷ୍ଟ ଗୋଟିଏ ଫାର୍ମାସିଟିକାଲ କମ୍ପାନୀକୁ ଆପ୍ରୋଚ୍ କରିପାରୁନାହାନ୍ତି ନିଜ ଷ୍ଟେଟ୍ରେ? ଆଉ ସେହିସବୁ କମ୍ପାନୀମାନଙ୍କଠାରୁ ସରକାର କେତେ ଆକାରରେ ଟ୍ୟାକ୍ସ ଆଦାୟ କରିବ, କେମିତି କ'ଣ ତା'ର ସିଷ୍ଟମ ଆକାରରେ ସରକାରର ଟ୍ୟାକ୍ସର ଆୟ କେମିତି ବୃଦ୍ଧି କରିବ, ସେଇଟା କ'ଣ ସରକାର ନିଜେ ଜାଣିନାହିଁ? ଏହିସବୁ ସାମାନ୍ୟ ଫାର୍ମାସିଷ୍ଟ ମାନେ, ସାମାନ୍ୟ ନୁହଁ ତ, ବହୁତ ବଡ଼ ଯାହା ବି ହେଉ ଫାର୍ମାସିଷ୍ଟ ମାନେ ଏହି ଏତେ ବଡ଼ ସରକାରକୁ ଶିଖାଇବାକୁ ପଡ଼ିବ। ଶିଖାଇବାକୁ ନ ପଡ଼ିଲେ ବି ଏହିଭଳି ସରକାରକୁ ଯେମିତି ହେଲେ ଯେକୌଣସି ମତେ ହେଲେ ବି ଉଚିତ ଶିକ୍ଷା ଦେବା ଦରକାର। ସବୁ ଭାଇ ଓ ଭଉଣୀମାନେ, ଓଡ଼ିଶାର ସବୁ ଭାଇ ଓ ଭଉଣୀମାନେ ଫାର୍ମାସିଷ୍ଟମାନଙ୍କର ମହତ୍ତ୍ୱଟା ଜାଣିବା ଦରକାର, ଏ ସରକାର ବି ଜାଣିବା ଦରକାର। ଫାର୍ମା ସବୁ ଯେକୌଣସି ଡି ଫାର୍ମ ହେଉ, ବି ଫାର୍ମ ହେଉ, ଯେକୌଣସି ଫାର୍ମାସିଷ୍ଟର ମହତ୍ତ୍ୱ ଏ ଓଡ଼ିଶା ସମ୍ପୂର୍ଣ୍ଣ ରୂପରେ ଜାଣିବା ଦରକାର। ଆଗାମୀ ଦିନରେ ଆମର 12 ଦଫା ଯେଉଁ ଓଡ଼ିଶା ରେଜିଷ୍ଟର୍ ଫାର୍ମାସିଷ୍ଟ ଆସୋସିଏସନ୍ର ଏବଂ 65,000 ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନଙ୍କର ଯେତେକ 12 ଦଫା ଦାବି ରହିଛି, ସେସବୁ ଯଦି ଦାବି ପୂରଣ ନହୁଏ ଆଗାମୀ ଦିନରେ, ମାନେ ଆପଣ ଏବେକା ରିସେଣ୍ଟଲି ଦେଖି ଆସିଲେ ସେ ଆଉଟସୋର୍ସିଂ ବାଲାଙ୍କର, ତାଙ୍କର ମହାସଂଘର ସମ୍ପୂର୍ଣ୍ଣ ମାନେ ରାଲି ମାନେ ଦେଖି ଆସିଲେ, ଡ୍ରାଇଭର ମହାସଂଘମାନଙ୍କର ରାଲି ଦେଖି ଆସିଲେ। ସେମାନେ ଯେମିତି ତାଙ୍କର କହୁଛନ୍ତି, ତାଙ୍କ କଥାରେ ତାଙ୍କ ଉକ୍ତିରେ ରଖୁଛନ୍ତି କି ମାନେ ଯବାନ ଯିଏ ଦେଶକୁ ଜଗିଲା, ତାପରେ କୃଷକ ଆମ ପାଇଁ ଖାଇବା ତିଆରି କଲା, ଆଉ ଡ୍ରାଇଭର ହେଲା ସେ ଖାଇବାକୁ ନେଇକି ଲୋକଙ୍କ ନିକଟରେ ପହଞ୍ଚାଇଲା, ତାପରେ ଲୋକ ସେଇ ଖାଇବାକୁ ଖାଇସାରିଲା ପରେ ଯେଉଁ ରୋଗଟା ହେଲା, ସେ ରୋଗରୁ କେମିତି ମୁକ୍ତି ପାଇବେ? ଗୋଟେ ଫାର୍ମାସିଷ୍ଟ କମ୍ପାନୀରେ ମେଡ଼ିସିନ ବନେଇଲେ, ସେଇଟା ପ୍ରଡ଼କ୍ସନ ହେଲେ, ସେଇଟା ଲୋକଙ୍କ କତିକି ଆସିଲା ସିନା, ଆସିଲାଠୁ ସେମାନେ ବନେଇଲେ ନା, ତେମାନେ ତା'ପର ଷ୍ଟେଜ୍ରେ କିଏ ରହିଲା? ଫାର୍ମାସିଷ୍ଟ
ଏବଂ ତାପର ଷ୍ଟେଜ୍ରେ ଫାର୍ମାସିଷ୍ଟର ମହତ୍ଵ ଏ ସରକାର ଏବଂ ଓଡ଼ିଶାବାସୀ ନିହାତି ଜାଣିବା ଦରକାର। ଏହାକୁ ଜଣାଇବା ପାଇଁ ଓଡ଼ିଶା ଫାର୍ମାସିଷ୍ଟର କେତେକ ବହୁତ ସଂଖ୍ୟାରେ ପିଲାମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହାର ମହତ୍ଵ ଓଡ଼ିଶାବାସୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବେ। ଏହି ସରକାର ଏହି ଆହ୍ୱାନକୁ ଶୁଣି ରଖିବା ଦରକାର ଏବଂ ସମ୍ପୂର୍ଣ୍ଣ ରୂପରେ ଯେକୌଣସି ବାର ଦଫାର ଯେକୌଣସି ମତଦାନ ମାନେ ଦେବାର ଅଛି, ପୂରଣ କରିବାର ଅଛି, ତାକୁ ସମ୍ପୂର୍ଣ୍ଣ ରୂପରେ ପୂରଣ କରନ୍ତୁ। ନହେଲେ ଆଗାମୀ ଦିନରେ ଆମର ଯେତେକ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ବ୍ଲାକ୍ ବ୍ୟାଚ୍ ପରିଧାନ କରି ଏ ସରକାରକୁ ନିଜର ଅସନ୍ତୋଷ ଦାବିପତ୍ର କରିବେ। ଛାଡ଼ି ଦିଅନ୍ତୁ, ସରକାର ଯାହା ତ କରୁଛି ତା ସହିତ ଲଢ଼ିବା ପାଇଁ ଆମର ମାନେ ବହୁତ ସଂଖ୍ୟାରେ ଫାର୍ମାସି ଭାଇ ଓ ଭଉଣୀମାନେ ଦରକାର। ଯେତିକି ଆମେ ଅଛୁ ଆହୁରି ଉପଯୁକ୍ତ ପରିମାଣରେ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନେ ଦରକାର। ଓଡ଼ିଶାରେ ବହୁତ ସଂଖ୍ୟାରେ ଫାର୍ମାସିଷ୍ଟ ଭାଇ ଓ ଭଉଣୀ କହୁଛି, ପୁରା 65,000 ମୋ କଥାରେ 65,000 ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନେ ଅଛନ୍ତି କି ତାଠୁ ଆହୁରି ଅଧିକ ଏଜେଡ୍ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନେ ଅଛନ୍ତି। ସମସ୍ତେ ଭାବୁଛନ୍ତି ଇଏ ତା'ର ଭିଡ଼ିଓ ବନାଉଛି, ତା'ର କ'ଣ ଫେମସ୍ ଫେମସ୍ ହେବ? ନାଇଁ ଭାଇ, ମୋତେ ବି ଓଡ଼ିଶାରେ ମାନେ ଏଇ ଭିଡ଼ିଓ ମଧ୍ୟରେ ଫେମସ୍ ହେଇକି କେହି ମୋତେ ଫେମସ୍ କରିଦେବେନି କି ଫେମସ୍ ହେଇକି ମୋତେ କୌଣସି ବିଗ୍ ବସ୍ରୁ ଅଫର୍ ବି ଆସିବନି, ମୁଁ ଏତେ ବାଟ ବି ଯାଇପାରିବିନି। କିନ୍ତୁ ଆମେ ଅନ୍ତର୍ଯ୍ୟାମୀ ଭାଇଙ୍କ ସହିତ କଥା ହେଇକିରି ବହୁତ ପ୍ରକାର ସେ ମୋତେ ମୋଟିଭେଟ୍ କରିଥିବାରୁ ମୁଁ ମେଡ଼ିସିନ୍ ବିଷୟରେ ମାନେ ଖାଲି ଭଏସ୍ ଦେଇକିରି ଭିଡ଼ିଓ ଦେଇକିରି ଭିଡ଼ିଓ କରୁଥିଲି ଭଏସ୍ ଦେଇକିରି ଭିଡ଼ିଓ କରୁଥିଲି ମୋତେ ଗୋଟେ କହିବାରୁ ମୋଟିଭେସନ୍ କରିବାରୁ ମୁଁ ଏଇ ଆମେ ଫାର୍ମାସି ଭାଇମାନେ ସମ୍ପୂର୍ଣ୍ଣ ଭାଇମାନଙ୍କୁ ଏକାଠି କରିବା, ଭାଇ ଓ ଭଉଣୀମାନଙ୍କୁ ଏକାଠି କରିବା ପାଇଁ ମୁଁ ଏଇ ଭିଡ଼ିଓ ଜରିଆରେ କହୁଛି। ଆଉ ଯଦି ଆପଣଙ୍କର ଫାର୍ମାସିଷ୍ଟ ହୃଦୟରେ ଯଦି ଫାର୍ମାସିଷ୍ଟ ଭାଇ ଓ ନିଜେ ଫାର୍ମାସିଷ୍ଟ ବୋଲି ମାନୁଥିବେ ଏବଂ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଥିବେ ଏବଂ ନିଜ ପାଇଁ ଯଦି ଭବିଷ୍ୟତରେ କିଛି ନିଜର ଯେମିତି ଆପଣଙ୍କୁ ଜଣେ ଫାର୍ମାସିଷ୍ଟ କହିଲେ ଆପଣଙ୍କର ଇଜ୍ଜତ ମହତ୍ ପୁରା ବହୁତ ଉପରେ ରଖିବାକୁ ଯଦି ଚାହୁଁଛନ୍ତି, ସବୁ ଓଡ଼ିଶା ଲୋକମାନଙ୍କର ଫାର୍ମାସିଷ୍ଟର ଗୋଟେ ମହତ୍ଵ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର୍ ଆଉ ସମସ୍ତଙ୍କ ଏବଂ ସରକାର କତିରେ ଏହି ଭିଡ଼ିଓ ନିଶ୍ଚିନ୍ତ ପହଞ୍ଚିବା ଦରକାର। ଓଡ଼ିଶାର ସବୁ ଭାଇ ଓ ଭଉଣୀଙ୍କ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ପହଞ୍ଚିବା ଦରକାର ଏବଂ ଓରଫା ଟିମ୍ ସହିତ ଜଡ଼ିତ ହେବା ଦରକାର, ସବୁ ଗ୍ରୁପ୍ରେ ଜଡ଼ିତ ହେବା ଦରକାର। ବହୁତ ସଂଖ୍ୟାରେ ମାନେ ଏଇ ଭିଡ଼ିଓକୁ ବହୁତ ସଂଖ୍ୟାରେ ବହୁତ ଆଗକୁ ବଢ଼ାନ୍ତୁ, ମାନେ ସରକାର ସହିତ ବି ସରକାରକୁ ମଧ୍ୟ ଏ ଭିଡ଼ିଓ ପହଞ୍ଚାନ୍ତୁ। ଆଗାମୀ ଦିନରେ ଯେକୌଣସି ମାନେ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କ ଟେକ ରହିବା ନିହାତି ଦରକାର, ଏ ସରକାର ବୁଝିବା ଦରକାର। ଏଥିପାଇଁ ଆମେ ସମସ୍ତ ସବୁ ଫାର୍ମାସି ଭାଇ ଓ ଭଉଣୀମାନେ ଏକତ୍ରିତ ହେବା ଦରକାର ଏବଂ ଓଡ଼ିଶାର ସବୁ ଜନତାମାନଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି ଏବଂ ଯଦି ଫାର୍ମାସିଷ୍ଟର ମହତ୍ଵ କିଛି ବୁଝୁଛନ୍ତି, ତାହେଲେ ଏମାନଙ୍କୁ ବଞ୍ଚାଇ ରଖିବା ପାଇଁ ଆଉ ନିଜର ଭବିଷ୍ୟତରେ ଏମାନଙ୍କୁ କାମରେ ଲଗାଇବା ପାଇଁ ଆପଣ ମାନେ ମଧ୍ୟ ସାଧାରଣ ଜନସାଧାରଣ ମାନେ ମଧ୍ୟ ଏହି ଭିଡ଼ିଓକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିକି ଚ୍ୟାନେଲ୍କୁ